କଟକରେ ପୁଣି ନକଲି କାରଖାନା ଠାପ କରାଯାଇଛି। ଜଗତପୁର ତାଳପଣିଆ ମୁଣ୍ଟା ସାହିରେ କମିଶନରେଟ୍ ପୋଲିସର ଚଢ଼ାଉ କରାଯାଇଛି ଏବଂ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ଜର୍ଦ୍ଦା ଓ ମୁଦୁକ ଜବତ ହୋଇଛି। ମୁଖ୍ୟ ଅଭିଯୁକ୍ତ ଓ ତାଙ୍କର ଜଣେ ସହଯୋଗୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ଦୀର୍ଘ 4 ମାସ ଭିତରେ କଟକ ମାଲଗୋଦାମ ଅଞ୍ଚଳରୁ 7ଟି, ଚୌଦ୍ୱାରରୁ ଗୋଟିଏ, କଟକ ସଦରରୁ ଗୋଟିଏ ଓ ଜଗତପୁରରୁ 4ଟି ନକଲି କମ୍ପାନୀ ଉପରେ କଟକ କମିଶନରେଟ୍ ପୋଲିସ ଚଢ଼ାଉ କରି 5,50,00,000 ଟଙ୍କାର ସାମଗ୍ରୀ ଜବତ କରିଛି। ଏହାସହ 16 ଜଣଙ୍କୁ ଗିରଫ କରିଛି ପୋଲିସ। ଆମେ ଦେଖିଲୁ ଯେ ଗୋଟେ ଗୋକୁଲ ନାଁରେ ଗୋଟେ ଜର୍ଦ୍ଦା ଅଛି, ଲେଖା ଯେ ବରହମପୁରରେ ତିଆରି ହେଉଛି ବୋଲିକି, କିନ୍ତୁ ଏଠି ସେଟା ତିଆରି ହେଉଛି। ଆଉ ଗୋଟେ ରକେଟ ନାଁରେ ଗୋଟେ ମଦକ ଅଛି, ଆଉ ଗୋଟେ ସିଗମା ନାଁରେ ଗୋଟେ ତମ୍ବାଖୁ ଅଛି। ଏବେ ବିଭିନ୍ନ ପ୍ରକାର 4-5 ପ୍ରକାର ତମ୍ବାଖୁ ଜାତୀୟ ଦ୍ରବ୍ୟ ଅଛି। ଏସବୁ ଜିନିଷ ଗୁଡ଼ାକ ଏଇଟା ବାହାରକୁ ଯାଉଛି, ଆମେ ଯାହା ତାକୁ ପଚାରୁଛୁ ଫିଲ୍ମରେ ଷ୍ଟେସନରେ, ଏଇଟା ଲୋକାଲି କୌଣସି ଜାଗାରେ ବିକ୍ରି ହେଉଛି, ଏସବୁ ବାହାରକୁ ପଠାଉଛି। ଚଢ଼ଉ କଲା ପରେ ଦେଖିଲେ ଗୋଟେ ବିପୁଳ ପରିମାଣର ଜର୍ଦ୍ଦା ଅଛି, ତାପରେ ଗୁଟକା ଅଛି ଏବଂ ମୋଦକ ମଧ୍ୟ ବିପୁଳ ପରିମାଣର ଅଛି। ଯେଉଁ ମୋଦକ ଭାଙ୍ଗ, ଅଫିମ ଏବଂ ଅନ୍ୟାନ୍ୟ କେମିକାଲ୍ସ ମିଶାଇକି ଗୋଟେ ନିଶା ବଟିକା କହିଲେ ଏଇଟା ଚଳିବ, ନିଶା ବଟିକା ତିଆରି କରିକିରି ଏଇଟା ମାର୍କେଟରେ ବିକ୍ରି ହୁଏ, ଲୋକମାନେ ତାକୁ ନେଇକିରି ଖାଆନ୍ତି। ଏବଂ ସେଠି 2 ଜଣଙ୍କ ପାଖରେ ଅଟକ ଅଛନ୍ତି ଏବଂ ଆମେ ଫୁଡ଼ ସେଫ୍ଟି ଅଫିସର ସିଏମ୍ସିର ତାଙ୍କୁ ମଧ୍ୟ ରିକ୍ୱେସନ୍ ଦେଇଛୁ, ସେମାନେ ମଧ୍ୟ ଆସୁଛନ୍ତି ଏବଂ ତାପରେ ଯାହା ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ଆମର ତ ତଥାପି 1,00,000 ଟଙ୍କାର ଜିନିଷ ଜବତ ହେଇଛି, ଆମେ ଆକଳନ କରୁଛୁ, ତାପରେ ଏକ୍ଜାକ୍ଟ ତାର ଏଷ୍ଟିମେସନଟା ପରେ କରାଯିବ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ଆମ କଟକ ଚୌଦ୍ୱାର ପ୍ରତିନିଧି ଅଜିତ ସ୍ୱାଇଁ। ଅଜିତ, ପ୍ରଥମେ ଜାଣିବାକୁ ଚାହିଁବି, ଯେହେତୁ ଇଏ ପୁଣି ଥରେ ଘଟଣା ସାମ୍ନାକୁ ଆସିଛି ଏବଂ ନକଲି କାରଖାନା ଠାବ ଘଟଣା ନୂଆ ନୁହେଁ, ଏଭଳି ଅନେକ ଥର ଘଟଣା ସାମ୍ନାକୁ ଆସିଛି, ସେ ପୁଣି କଟକରୁ, ଆଜି ପୁଣି ଥରେ କାରଖାନା ଠାବ କରାଯାଇଛି, ପ୍ରଥମେ ଜାଣିବାକୁ ଚାହିଁବି ଏହି ଘଟଣାର ସବିଶେଷ ତଥ୍ୟ, ଅର୍ଥାତ୍ ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି ଜାଣିବାକୁ ଚାହିଁବି। 8 ଦିନ ପରେ ପୁଣି ଆଜି କମିଶନରେଟ୍ ପୋଲିସ ନକଲି କମ୍ପାନୀ ମାନ ଠାବ କରିଛି। ଜଗତପୁର ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରୁ 4ଟି କମ୍ପାନୀ ଠାବ ପରେ ଆଜି ପୁଣି ତାଳବଣି ଅଞ୍ଚଳରୁ, ଜଗତପୁର ତାଳବଣି ମୁଣ୍ଡା ସାହି ଅଞ୍ଚଳରୁ ଏକ ଗୁଟକା କମ୍ପାନୀ ଠାବ ହୋଇଛି, ଯାହାକୁ କି ବିଶେଷ ସୂତ୍ରରୁ ଜଗତପୁର ଆଇଆଇସି ଖବର ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏସ୍ସିବିଙ୍କ ମିଳିତ ଭାବେ ଚଢ଼ଉ ହୋଇଥିଲା ଏବଂ ଏହି ଚଢ଼ଉରେ ଏ ଅଞ୍ଚଳରୁ ବିପୁଳ ପରିମାଣର ଗୁଟକା, ମାୱା, ଜର୍ଦ୍ଦା ଏବଂ ବିଭିନ୍ନ ପ୍ରକାରର ପୁଦୁକ ଆଦି ପୋଲିସ ଠାବ କରିଛି ଏବଂ କମ୍ପାନୀର ଯିଏ ମୁଖ୍ୟ ଅଭିଯୁକ୍ତ ବା କମ୍ପାନୀର ଯିଏ ମୁଖ୍ୟ ତାଙ୍କୁ ଗିରଫ କରିବା ସହିତ ତାଙ୍କ ମୁଖ୍ୟ ସହଯୋଗୀକୁ ମଧ୍ୟ ଅଟକ ରଖିଛି ଜଗତପୁର ପୋଲିସ। ଅଜିତ, ଏ ଘଟଣା ନୂଆ ନୁହେଁ, କଟକରୁ ଏଭଳି ଘଟଣା ସାମ୍ନାକୁ ବାରମ୍ବାର ଆସୁଛି, ଅର୍ଥାତ୍ ଆମେ କହିପାରିବା କି ଯେ ଦୀର୍ଘ 4 ମାସ ଭିତରେ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି ବା ନକଲି କାରଖାନା ଠାବ କଥା କୁହାଯାଉଛି ଯେ ବାରମ୍ବାର ସାମ୍ନାକୁ ଆସୁଛି, ତ କୋଉଠି ନା କୋଉଠି ଏଠାରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ଉଠୁନାହିଁ କି? ଦେଖନ୍ତୁ ମାଧୁରୀ, ଯଦି ଆମେ କହିବା ପୋଲିସ ତା କାର୍ଯ୍ୟ କରୁଛି, କିନ୍ତୁ ପୋଲିସ ଇନଫର୍ମେସନ ଯେତେବେଳେ ପାଉଛି ତତ୍କ୍ଷଣାତ୍ ରେଡ୍ କରୁଛି ବୋଲି ଏସିପି ଜୋନ୍ 1 ଏସିପି ଅମରେନ୍ଦ୍ର ପଣ୍ଡା କହୁଛନ୍ତି ଏବଂ ଅନ୍ୟ ପକ୍ଷରେ ଖାଲି ଆମେ ପୋଲିସ କି ଦୋଷ ଦେଲେ ହବନି, ଯୋଉ ଫୁଡ୍ ଡିପାର୍ଟମେଣ୍ଟ ରହୁଛି, ଫୁଡ୍ ଡିପାର୍ଟମେଣ୍ଟର ବି ମଧ୍ୟ ଦାୟିତ୍ୱ ରହୁଛି ଯେ କୋଉଠି କୋଉ କମ୍ପାନୀ ଚାଲୁଛି, ଲୋକମାନେ କେମିତି ଅଛନ୍ତି, କେମିତି ଏ କମ୍ପାନୀ ଚାଲୁଛି, ଏସବୁ ବିଷୟରେ ଫୁଡ୍ ଡିପାର୍ଟମେଣ୍ଟ ବି ତାର ଦାୟିତ୍ୱ ଲିଭଉନି ଠିକ୍ ସେ ବୋଲି ଆମେ ପ୍ରଶ୍ନ ଉଠୁଛି। ତ ଏଠାରେ ଆମେ ସିଧାସଳଖ କହିପାରିବା ଯେ ଫୁଡ୍ ଡିପାର୍ଟମେଣ୍ଟର କୋଉଠି ନା କୋଉଠି ଦାୟିତ୍ୱରେ ଅବହେଳା କରାଯାଉଛି? ନିଶ୍ଚୟ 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 ମାଧୁରୀ, ଫୁଡ୍ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବେ ନିଜର ଦାୟିତ୍ୱ ତୁଲାଇବା ପାଇଁ ଅକ୍ଷମ ହୋଇପଡ଼ିଛି, କାରଣ ଫୁଡ୍ ଡିପାର୍ଟମେଣ୍ଟ କେବଳ ଲାଇସେନ୍ସ ଦେବାର ବ୍ୟସ୍ତ, କିନ୍ତୁ ତାପରେ ଯୋଉମାନେ ଲାଇସେନ୍ସ ରହୁଛନ୍ତି ତାଙ୍କର କମ୍ପାନୀ କେମିତି ଚଲଉଛନ୍ତି ତା ଉପରେ ଫୁଡ୍ ଡିପାର୍ଟମେଣ୍ଟର କୌଣସି କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ ରହୁନି, ଯାହାଫଳରେ ଏ ଯୋଉ ଅପମିଶ୍ରିତର କାର୍ଯ୍ୟ କଥା କୁହନ୍ତୁ ବା ନକଲି କମ୍ପାନୀର କଥା କୁହନ୍ତୁ ତାହା ସାମ୍ନାକୁ ଆସୁଛି। ମାଧୁରୀ ଆଜ୍ଞା, ଯୋଉ ଏଇ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, କାହିଁକି ନା ବାରମ୍ବାର ଚଢ଼ାଉ କରାଯାଉଛି ପୋଲିସ ପକ୍ଷରୁ, କୋଉଠି ନା କୋଉଠି ଫୁଡ୍ ଡିପାର୍ଟମେଣ୍ଟର ଅବହେଳା ରହୁଛି ଯଦିଓ, କିନ୍ତୁ ପୋଲିସ ପ୍ରଶାସନ ପକ୍ଷରୁ ତ ସଠିକ୍ ଭାବରେ ଦାୟିତ୍ୱ ତୁଲାଯାଉଛି, କିନ୍ତୁ ବାରମ୍ବାର ଚଢ଼ାଉ ପରେ, ବାରମ୍ବାର ଗିରଫ ପରେ କାହିଁକି ଚେତୁନାହାନ୍ତି ଯୋଉ ସାଧାରଣ ଜନତା ମାନେ ରହିଛନ୍ତି ବା କାହିଁକି ଥମୁନି ଏହି କାରବାର? ଶୁଣନ୍ତୁ ମାଧୁରୀ, ଯଦି ଆମେ ଗୋଟିଏ ପଟେ ନିଶ୍ଚିନ୍ତ ମାଧୁରୀ ଗୋଟେ ପଟେ କହିପାରିବା, ବର୍ତ୍ତମାନ ଯୋଉମାନେ ଏଇ ଖାଦ୍ୟ ସାମଗ୍ରୀ ଉପରେ ଯୋଉମାନେ ଖାଉଟି ରହିଛନ୍ତି ତାଙ୍କ ଭିତରେ ଏ ଜିନିଷକୁ ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି, କୋଉଠି କୋଉଟା ଅସଲି କୋଉଟା ନକଲି, ଅସଲି କୋଉଟା କିଣୁଛନ୍ତି କି ନକଲି କିଣୁଛନ୍ତି, ଆକୁ ନେଇ ସନ୍ଦେହ ଥିଲା ବେଳେ ମଧ୍ୟ
ସାଧାରଣ ଲୋକମାନେ ଯୋଉଠି ଚୋରା କମ୍ପାନୀ ଚାଲୁଛି ଜାଣୁଛନ୍ତି, ନକଲି କମ୍ପାନୀ ଚାଲୁଛି ଜାଣୁଛନ୍ତି, ଅପମିଶ୍ରିତ କମ୍ପାନୀ ଚାଲୁଛି ଜାଣୁଛନ୍ତି, କିନ୍ତୁ ତାକୁ ସେମାନେ ପୋଲିସ ପାଖରେ ଖବର ଦଉନାହାନ୍ତି। ପୋଲିସ ଯେତେବେଳେ ବି ଖବର ପାଉଛି ତାକୁ ଗିରଫ କରୁଛି, ପୋଲିସ ତା କର୍ତ୍ତବ୍ୟ କରୁଛି। କୋଉଠି ତ କଣ ଲାଖୁନାଟା କୋଉଠି ରହୁଛି, କୋଉ ଅବହେଳା ଯୋଗୁଁ ଏହା ହେଇପାରୁନି, ତାହା ତ ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନବାଚୀ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କଟକ ଚୌତରାର ଆମ ପ୍ରତିନିଧି ଅଜିତ ସ୍ୱାଇଁ ଆମ ସହିତ ଯୋଡ଼ି ରହିଥିଲେ। କିନ୍ତୁ ବାରମ୍ବାର ଏଠାରେ ପ୍ରଶ୍ନ ଆସୁଛି ଯେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ନକଲି କାରଖାନା ଉପରେ ଠାବ କରାଯାଉଛି, ଲୋକଙ୍କୁ ଗିରଫ କରାଯାଉଛି ଏବଂ ଚଢ଼ାଉ ମଧ୍ୟ କରାଯାଉଛି, କିନ୍ତୁ ଏତେ ସବୁ ପରେ ବି କେଉଁଠି ନା କେଉଁଠି ଫୁଡ୍ ଡିପାର୍ଟମେଣ୍ଟର ଅବହେଳା ରହୁଛି ଏବଂ ଅନ୍ୟପଟେ ପୋଲିସ ପ୍ରଶାସନ କିଭଳି ଦାୟିତ୍ୱ ତୁଲାଉଛନ୍ତି ତାହା ବଡ଼ ପ୍ରଶ୍ନଚିହ୍ନ ସୃଷ୍ଟି ହେଉଛି।